ନମସ୍କାର ଦର୍ଶକ ବନ୍ଧୁ, ସିକ୍ସର ସୋସାଇଟିରେ ଆପଣଙ୍କୁ ସ୍ୱାଗତ। ଜନ୍ମଦିନର ଶୁଭେଚ୍ଛା ଭାରତର ପୂର୍ବତନ କୋଚ୍ ଏବଂ ଅଷ୍ଟ୍ରେଲିଆର ମହାନ କ୍ରିକେଟର ଗ୍ରେଗ୍ ଚାପେଲ। ଆଜି 7 ଅଗଷ୍ଟ ତାଙ୍କର 76ତମ ଜନ୍ମଦିନ ପାଳନ କରୁଛନ୍ତି। 1948 ମସିହା ଆଜିର ଦିନରେ ଗ୍ରେଗ୍ ଚାପେଲ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ଦଳ ସହ ଗ୍ରେଗ୍ ଚାପେଲଙ୍କର ଅନେକ ସ୍ମୃତି ରହିଛି। ଆଜି ତାଙ୍କ ଜନ୍ମଦିନରେ ଆମେ ତାଙ୍କ ସହିତ ଜଡ଼ିତ କିଛି ବିଶେଷ ଜିନିଷ ବିଷୟରେ ଜାଣିବା। ସୌରଭ ଗାଙ୍ଗୁଲିଙ୍କ କ୍ୟାରିୟରରେ ସବୁଠାରୁ କଠିନ ସମୟରୁ 7 ଦିନର ରହସ୍ୟ କ'ଣ, ଏସବୁ କଥା ପ୍ରକାଶ ପାଇବ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଆପଣଙ୍କୁ କହିଦେଉଛୁ, ଗାଙ୍ଗୁଲି ଏବଂ ଚାପେଲ ଏକ ସମୟରେ ବହୁତ ଭଲ ବନ୍ଧୁ ଥିଲେ। ବିଶେଷ କଥା ହେଉଛି, ଏହି ଦୁଇ ଜଣ ପରସ୍ପର ସହିତ 7 ଦିନ ବିତାଇଥିଲେ। ତତ୍କାଳୀନ ଦଳର ସଦସ୍ୟମାନେ ଏହା ବିଷୟରେ ଅବଗତ ନଥିଲେ କିମ୍ବା ଅନ୍ୟ କୌଣସି ସଦସ୍ୟ ଏହା ବିଷୟରେ କିଛି ଜାଣି ବି ନଥିଲେ। ଏହା ମଧ୍ୟ ସତ୍ୟ ଯେ ଏହି 7 ଦିନିଆ ବନ୍ଧୁତ୍ୱର ପୁରସ୍କାର ଗ୍ରେଗ୍କୁ ସେତେବେଳେ ମିଳିଥିଲା, ଯେତେବେଳେ ବଙ୍ଗଲ ଦାଦା ତାଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରିଥିଲେ। ସୌରଭ ଗାଙ୍ଗୁଲି ତାଙ୍କ ଆତ୍ମଜୀବନୀ "A Century Is Not An ଆପ୍ରେ 7 ଦିନିଆ ବନ୍ଧୁତା ବିଷୟରେ ଲେଖିଛନ୍ତି। ଏହା ହେଉଛି 2003। ଭାରତ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା, ତେଣୁ ପରବର୍ତ୍ତୀ ସିରିଜ୍ ପାଇଁ ମଧ୍ୟ ଆମର ଉତ୍ସାହ ଥିଲା। ବର୍ଷର ଶେଷ ମାସରେ ଆମେ ଅଷ୍ଟ୍ରେଲିଆ ଯିବାର ଥିଲା। ଏହା ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଥିଲା। ଷ୍ଟିଭ୍ ୱ କହିଥିଲେ ଯେ ଅଷ୍ଟ୍ରେଲିଆକୁ ନିଜ ପଡ଼ିଆରେ ହରାଇବା ବିଷୟରେ ଚିନ୍ତା କରିବା ମଧ୍ୟ ଉଚିତ ନୁହେଁ। ସତ, ଅଷ୍ଟ୍ରେଲିଆ ତା ନିଜ ପଡ଼ିଆରେ ପରାସ୍ତ କରିବା ଅସମ୍ଭବ ଥିଲା, ଅତ୍ୟନ୍ତ ସେହି ସମୟରେ। କିନ୍ତୁ ଯଦି ମୁଁ ଏହାକୁ ଅଧିନାୟକ ଭାବେ ଗ୍ରହଣ କରିଥାନ୍ତି, ତେବେ ମୁଁ ପଡ଼ିଆକୁ ଆସିବା ପୂର୍ବରୁ ସିରିଜ୍ ନିଷ୍ପତ୍ତି ହୋଇଥାନ୍ତା। ସେଥିପାଇଁ ମୁଁ ସ୍ଥିର କଲି ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଆମକୁ ଆକ୍ରମଣାତ୍ମକ ହେବାକୁ ପଡ଼ିବ। ମୁଁ ନିଜ ପାଇଁ ପ୍ରଥମ ଲକ୍ଷ୍ୟ ସ୍ଥିର କଲି। ସୌରଭ ଗାଙ୍ଗୁଲି ତାଙ୍କ ଆତ୍ମଜୀବନୀରେ ଆହୁରି ଲେଖିଛନ୍ତି, ମୁଁ ଚାପେଲଙ୍କ ସହ 7 ଦିନ ରହିଲି। ଏହି ସମୟରେ ଆମେ ସିଡନୀରେ ସକାଳେ ଏବଂ ସନ୍ଧ୍ୟାରେ ନେଟ୍ରେ ଅଭ୍ୟାସ କରୁଥିଲୁ। ଅଭ୍ୟାସ ପିଚ୍ ବହୁତ ଖରାପ ଥିଲା, କିନ୍ତୁ ଏହା ଏକ ପ୍ରକାର ଭଲ ଥିଲା। ମୁଁ ନିଜକୁ ସବୁଠାରୁ ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ କରିବାକୁ ଚାହିଁଥିଲି। ଚାପେଲଙ୍କ ସହ ରହି ମୁଁ ଜାଣିବାକୁ ପାଇଲି ଯେ ବୋଲରମାନେ କେତେ ଲମ୍ବା ବୋଲିଂ କରିବେ, ପିଚ୍ଟି କିପରି ଅଛି, କେଉଁ ଗ୍ରାଉଣ୍ଡରେ ସେ ଜଣେ ସ୍ପିନର ସହ ଏବଂ କେଉଁ ଗ୍ରାଉଣ୍ଡରେ ଦୁଇ ସ୍ପିନରଙ୍କ ସହ ଯାଇଥିଲେ। ମେ 2005ରେ ସେ 2007 ବିଶ୍ୱକପ୍ ପର୍ଯ୍ୟନ୍ତ 2 ବର୍ଷର କାର୍ଯ୍ୟକାଳ ପାଇଁ ଭାରତୀୟ ଜାତୀୟ ଦଳର କୋଚ୍ ଭାବେ ନିଯୁକ୍ତ ହୋଇଥିଲେ। ସେ ପ୍ରତିବର୍ଷ ବିସିସିଆଇ ଠାରୁ ପ୍ରାୟ 1,75,000 ଆମେରିକୀୟ ଡଲାର ଦରମା ପାଇଥାନ୍ତି।